ଓମ୍ ନମଃ ଶିବାୟ। ଶ୍ରାବଣ ମାସ ଭଗବାନ ଶିବଙ୍କୁ ଅତି ପ୍ରିୟ ଲାଗେ କାହିଁକି, ଚାଲନ୍ତୁ ସେ ସମ୍ପର୍କରେ କିଛି ଆଲୋଚନା କରିବା। ମାତା ପାର୍ବତୀ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିଥିଲେ। ତପସ୍ୟା କରି କରି ଏଇ ମାସରେ ସେ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିଥିଲେ ଏବଂ ପ୍ରାପ୍ତ ମଧ୍ୟ କରିଥିଲେ। ଏଣୁ ଶିବପ୍ରିୟ ଶ୍ରାବଣ। ପୁନଶ୍ଚ ପୁରାଣରେ ବର୍ଣ୍ଣିତ ଅଛି, ସମୁଦ୍ର ମନ୍ଥନ ସମୟରେ ଯେଉଁ ହଳାହଳ ବିଷ ପ୍ରକଟ ହେଲା, ସେଇ ହଳାହଳ ବିଷ ପାନ କରି ଭଗବାନ ଶିବ ଗରଳର ଜ୍ୱାଳାରେ ଯେତେବେଳେ ଉତ୍ପୀଡ଼ିତ ହେଲେ, ଭକ୍ତମାନେ ତାଙ୍କୁ ଜଳଧାରା ଦ୍ୱାରା ଶାନ୍ତ କଲେ। ଏହା ସବୁ ଶ୍ରାବଣରେ ହୋଇଥିଲା। ତେଣୁ ଶିବପ୍ରିୟ ଶ୍ରାବଣ। ପୁନଶ୍ଚ ଧାରାବାହିକ ଭାବେନ ବାରିଧାରାମ ଶ୍ରବଣମ ଇତି ଶ୍ରାବଣ। ଅର୍ଥାତ୍ ଯେଉଁ ମାସରେ ଧାରାବାହିକ ଭାବରେ ବର୍ଷା ହୁଏ, ତାକୁ ଶ୍ରାବଣ କୁହାଯାଏ। ଶ୍ରବଣର ଗୋଟିଏ ଅର୍ଥ ଶୁଣିବା, ଗୋଟିଏ ଅର୍ଥ ଝରିବା। ତେଣୁ ବର୍ଷା ଅନବରତ ଭାବରେ ଏଇ ମାସରେ ଝରେ ଏବଂ ଭଗବାନ ଶିବଙ୍କୁ ଜଳଧାରା ପ୍ରିୟ ଲାଗେ। ତେଣୁ ଶ୍ରାବଣ ମାସକୁ ସେ ଭାରି ଭଲ ପାଆନ୍ତି। ପୁନଶ୍ଚ ଆଷାଢ଼ ଶୁକ୍ଳ ଏକାଦଶୀକୁ ଦେବଶୟନୀ ଏକାଦଶୀ କହନ୍ତି। ଏଇ ଦିନ ଭଗବାନ ବିଷ୍ଣୁ ଶୟନକୁ ଯାଆନ୍ତି। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ପର୍ଯ୍ୟନ୍ତ ସେ ଶୟନ ଅବସ୍ଥାରେ ରହନ୍ତି। ଏଇ ଶୁକ୍ଳ ଅର୍ଥାତ୍ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ସେ ସମ୍ପୂର୍ଣ୍ଣ ରୂପରେ ଭଗବାନ ଶିବଙ୍କୁ ପାଳନର ଦାୟିତ୍ୱ ଦେଇ ଯାଆନ୍ତି। ତେଣୁ ଭଗବାନ ଶିବ କପିଳାସରୁ ବା କୈଳାସରୁ ଓହ୍ଲାଇ ଆସନ୍ତି ଧରାଧାମକୁ, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ ଏଇ ମାସରେ ଯେଉଁ ଭକ୍ତମାନେ ଭଗବାନ ଶିବଙ୍କୁ ପୂଜନ, ଅର୍ଚ୍ଚନା, ଧ୍ୟାନ, ବନ୍ଦନ ଇତ୍ୟାଦି କରନ୍ତି, ତେବେ ସେମାନେ ନିଶ୍ଚିତ ଭାବରେ ଶିବ କରୁଣା ପ୍ରାପ୍ତ କରନ୍ତି। ତେଣୁ ଶିବଙ୍କୁ ଶ୍ରାବଣ ଭଲ ଲାଗେ, ଏହା ଶାସ୍ତ୍ରୀୟ ପ୍ରମାଣ। ଓମ୍ ନମଃ ଶିବାୟ। ହର ହର ମହାଦେବ।